ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଦୁର୍ଗ ହେଉଛି ପୋତଗଡ଼। ଏହା ଋଷିକୂଲ୍ୟା ନଦୀ ମୁହାଣରେ ଅବସ୍ଥିତ। ଏଇଟା ପୋତଗଡ଼ ଦୁର୍ଗର ଏଣ୍ଟ୍ରିଟା ଏଇଟା ଦେଖୁଛ। ଏଣ୍ଟ୍ରି କରିସାରିଲା ପରେ ଏମିତି ଏକା ରହିଛି ତା ଆଗଟା। ଏହି ପୋତଗଡ଼ ଦୁର୍ଗ ଏଇଟା ବ୍ରହ୍ମପୁର ଠାରୁ 30 କିଲୋମିଟର ଆଉ ଛତ୍ରପୁର ଠାରୁ 9 କିଲୋମିଟର। ଛତ୍ରପୁର ରେଲୱେ ଷ୍ଟେସନରୁ ଏଇଟା କମ୍ ବାଟ ପଡ଼ିବ। ଭୁବନେଶ୍ୱର ଠାରୁ 141 କିଲୋମିଟର। ଏଠି ଆସିବା ବସ୍ର ସୁବିଧା ବି ଅଛି। ଏଇ ଦୁର୍ଗ ଭିତରେ ଅଛି ରାଜନହର, ରାଣୀ ଅନ୍ତପୁର, ତାପରେ ଘୋଡ଼ାଶାଳ ଅଛି, ହାତୀଶାଳ ଅଛି, ଦେବୀ ମନ୍ଦିର ବି ଅଛି, ବାରୁଦ ଘର ବି ଅଛି, ତାପରେ ରାଣୀ ଅନ୍ତପୁର ଅଛି, ସୁଡ଼ଙ୍ଗ ବି ଅଛି, 2 ମହଲା ବିଶିଷ୍ଟ କୋଠା ଛାତ ବି ଅଛି ଯେଉଁଟା ଭାଙ୍ଗି ବି ଯାଇଛି। ପାହାଚ ଅଛି, ତାପରେ ନଦୀକୁ ଯିବା ପାଇଁକା ସୁଡ଼ଙ୍ଗ ଅଛି। ଲୋକ କଥାରୁ ଶୁଣାଯାଏ ଏଇ ଦୁର୍ଗରେ ପିଢ଼ି ପରେ ପିଢ଼ି ଫରାସୀମାନେ ରହିଥିଲେ, ତାପରେ ମୁସଲିମମାନେ ରହିଥିଲେ ଆଉ ଇଂରେଜମାନେ ବି ରହିଥିଲେ। କିନ୍ତୁ କିଏ ଦୁର୍ଗ ନିର୍ମାଣ କରିଥିଲା କେହି ବି ଜାଣିନାହାନ୍ତି। ଇତିହାସ ଆଜି ନୀରବ। ଆଉ ଏଇଟା କେତେ ବର୍ଷ ହେଲାଣି ତିଆରି ହେଇଛି ଏଇଟା ବି କେହି ଜାଣିନାହାନ୍ତି। ତଥାପି ଏଇଟା ଫରାସୀମାନଙ୍କ ଇଂରେଜମାନେ ବି ଏଠି ଥିଲେ, ଫରାସୀ ଥିଲେ, ମୁସଲିମ ଥିଲେ। କେତେ ବର୍ଷ ପୁରୁଣା ହେଇଥିଲା। ଏଇଟା କ'ଣ ପାଇଁ ନିର୍ମାଣ ହେଇଥିଲା, କିଏ ନିର୍ମାଣ କରିଥିଲା, କାହିଁକି ନିର୍ମାଣ କରିଥିଲା, ଏ ଘରେ କ'ଣ ହେଉଥିଲା କେହି ବି ଜାଣିନାହାନ୍ତି। ଚାଲ ଆମେ ଏବେ ଏ କୋଠରୀକୁ ଯିବା। ଏଠି 19-20ଟା ମାନେ କୋଠରୀ ରହିଛି ଯାହା ଦେଖିଲି। ଏଇଟା ତ ସୌନ୍ଦର୍ଯ୍ୟ ନାହିଁ କୋଠରୀରେ, କିନ୍ତୁ ଐତିହ୍ୟ ପୁରା ଭରପୁର ହୋଇକି ରହିଛି ହେଲା। ସୌନ୍ଦର୍ଯ୍ୟରେ ଶିହରଣ ଅଛି। ଏଠି କେତେ କିଏ ଥାଟ ନାଟ, କେତେ ବାଟ, କେତେ ନାଟ ତାମସା, କେତେ କ'ଣ ହେଇଥିବ। କେତେ ଲୋକ ଯିବା ଆସିବା ହେଉଥିବେ, କେତେ ରାଜା ଯିବା ଆସିବା କରିଥିବେ, କେତେ ରାଣୀ, କେତେ ବାହାର ଦେଶର ଲୋକ। ଏଇ କୋଠରୀରେ କେତେ କ'ଣ ହେଇଯାଇଥିବ। ଏଠି ଯେତେବେଳେ ଇଂରେଜମାନେ ରହିଥିଲେ ତା ପୂର୍ବରୁ ମୁସଲିମମାନେ ରହିଥିଲେ, ତା ପୂର୍ବରୁ ଫରାସୀମାନେ ରହିଥିଲେ। ଯେତେବେଳେ ଇଂରେଜମାନେ ରହିଥିଲେ ଏଠି ଇଂରେଜମାନେ ବହୁତ ବର୍ଷ କାଳ ରହିଥିଲେ, ତା'ର ପ୍ରମାଣ ଅଛି। ଏଇ ଯେଉଁ ପୋତଗଡ଼ ଦୁର୍ଗର ଡାହାଣ ପାଟରେ ଗୋଟେ ଗଳି ଅଛି, ସେଇ ଗଳିରେ ଗୋଟେ ପୁରା କବର ସ୍ଥାନ ଅଛି। ସେଠି 100 କି 200ରୁ ଉର୍ଦ୍ଧ୍ୱ କେବଳ କବର, ଇଂରେଜମାନଙ୍କର କବର ଅଛି, ଯେଉଁଠିକି ଇଂରେଜମାନଙ୍କୁ ସମାଧି ଦିଆହେଇଛି ସେଇଠି। ତା'ମାନେ ଇଂରେଜମାନେ ଏଇଠି କେତେ ବର୍ଷ ରହିଥିଲେ କି ତାଙ୍କ ଲୋକ ପିଢ଼ି ପରେ ପିଢ଼ି ବି ଏଠି ମରିଥିଲେ କି ତାଙ୍କୁ ଏଠି କବର ବି ଦିଆଯାଇଥିଲା। ତା'ମାନେ କେତେ ବର୍ଷ ପୁରୁଣା ଘର। ଗୋଟେ କବିତା ଥିଲା, ମହୁରିଆ ଗଡ଼ି ଗଡ଼ି ଗଲା ଘଡ଼ି, ଗଞ୍ଜାମ ମୁହାଣରେ ବୋଇତ ଯୋଡ଼ି ଯେ ବଣିଆ ଧାଡ଼ିକି ଧାଡ଼ି। ଏ କବିତାରେ ଯେଉଁ ମୁହାଣ କଥା କୁହାଯାଇଛି ଏଇଟା ଋଷିକୂଲ୍ୟା ନଦୀର ମୁହାଣ କଥା କୁହାଯାଇଛି। ଏଇ ମୁହାଣରେ ଯେଉଁ ଧାଡ଼ିକି ଧାଡ଼ି ଡଙ୍ଗା ଲାଗିଥିଲା ଏଇ ପୋତଗଡ଼ ଦୁର୍ଗ ପାଖରେ। ଏଇଠି ସବୁ କୁହାଯାଏ ଏଇଟା ବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ଇଂରେଜମାନେ ଯାହା ଓଡ଼ିଶାରୁ ଧନ ସମ୍ପତ୍ତି ଆଣୁଥିଲେ ଏଇ ଗଞ୍ଜାମ ଜିଲ୍ଲାରୁ ନା, ଏଇ ଗଡ଼ରେ ରଖିକି ଏଇ ମୁହାଣ ବାଟେ ଏଇ ଗଡ଼ରୁ ଗୋଟେ ସୁଡ଼ଙ୍ଗଟେ ଅଛି ଋଷିକୂଲ୍ୟା ନଦୀକି, ସେଇ ସୁଡ଼ଙ୍ଗ ବାଟେ ନେଇକିରି ଋଷିକୂଲ୍ୟା ନଦୀରେ ନେଇକି ସମୁଦ୍ର ପଟେ ବିଦେଶକୁ ପଠେଇ ଦେଉଥିଲେ। ଗୋଟେ ସାହିତ୍ୟିକ ଦୃଷ୍ଟିରେ ଦେଖିଲେ ଲାଗୁଛି ଯେମିତି ମଳିଚ୍ଛ ମ୍ଳାନ ନିସ୍ତେଜ ଘର ଗୁଡ଼ାକ ହେଉଛି। ମୋତେ ମାନେ ଭଗ୍ନାବଶେଷ ଅନ୍ଧାରିଆ ଘର ଗୁଡ଼ାକ ଯେମିତି ଏ ଦୁର୍ଗ ଗୁଡ଼ାକ କହୁଛି, ମୋତେ ଜୀବନ ଦିଅ, ମୋତେ ପୁଣି ଆଉଥରେ ସେମିତି ପୁରୁଣା ଦୁର୍ଗ କରିଦିଅ। ମୋର ଯେଉଁ ଚାରିପଟ ପରିବେଶ ଗୁରା ଅଛି ଏଗୁଡ଼ା ସୌନ୍ଦର୍ଯ୍ୟରେ ଭରିଦିଅ, ମୋତେ ପୁଣି ସାଜସଜ୍ଜା କରିଦିଅ। ସେମିତି କହୁଛି ଏ ଦୁର୍ଗ ଗୁଡ଼ାକ ଭିତରୁ ସେମିତି ଜୀବନ ଥାଇକି ବି ମୂକ ଥିଲା ଭଳିଆ ଲାଗୁଛି ଏ ଦୁର୍ଗ ଗୁଡ଼ାକ। ଲୋକ କଥାରେ ଶୁଣାଯାଏ ଏଇଟା ହାତୀଶାଳ ଥିଲା। ରାଜା ମହାରାଜା ଥିଲା ମାନେ ବି ଏଠି ହାତୀ ରଖୁଥିଲେ, ଇଂରେଜମାନେ ଥିଲେ ବି ଘୋଡ଼ା ହାତୀ ସବୁ ଏଇଠି ଆଣିକି ରଖୁଥିଲେ। ହଁ, ଏଇ ପୋତଗଡ଼ ଦୁର୍ଗକୁ ଆସିବାକୁ ଫାଷ୍ଟ ଯଦି ଯିଏ ବ୍ରହ୍ମପୁରରୁ ଆସୁଥିବ ପୁରା ସିଧା ଛତ୍ରପୁର ଦେଇକିରି, ବ୍ରହ୍ମପୁରରୁ ଛତ୍ରପୁର ଦେଇକି ପୁରା ଗଞ୍ଜାମକୁ ପଳେଇ ଆସିବ ହାଇୱେ ଉପରେ। ଡାହାଣ ପଟକୁ ପଡ଼ିବ ଏଇଟା ହେଲା। ଡାହାଣ ପଟକୁ ପଡ଼ିଯିବ, ସେଇଠି ଲେଖା ହେଇଥିବ ପୋତଗଡ଼ ଦୁର୍ଗ ବୋର୍ଡ଼ ଲେଖା ହେଇଥିବ, ଡାହାଣ ପଟକୁ ପଡ଼ିବ। ଏଇଟା ବ୍ରହ୍ମପୁର ଠାରୁ 30 କିଲୋମିଟର ପଡ଼ିବ। ଆଉ ଛତ୍ରପୁର ଠାରୁ ତ ମୋଟରୁ 9 କିଲୋମିଟର ପଡ଼ିବ। ସେ ଅଟୋ ଫଟୋ ବି ଆସୁଥିବ, ହାଇୱେ ଉପରେ ଓହ୍ଲେଇ ଦେବ, ଅଟୋରେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିଛି ଅସୁବିଧା ନାହିଁ। ହାତୀଶାଳରେ ବୋଧହୁଏ ହାତୀମାନେ ଏଇଠି ରହୁଥିବେ। ଏଇ ପଛପଟେ ଋଷିକୂଲ୍ୟା ନଦୀକି ଯାଇକି ସବୁ ସୈନ୍ୟ ସାମନ୍ତମାନେ ଆଉ ଯେଉଁମାନେ ଥିବେ ହାତୀର ସେବା କରୁଥିବେ ସେମାନେ ହାତୀରେ ନେଇକି ଋଷିକୂଲ୍ୟା ନଦୀରେ ବୋଧେ ଗାଧୋଇ ଦେଉଥିବେ। ତାପରେ ସେଇଠି ହାତୀ ବୋଧେ ସେଇଠି ନଈରେ ପାଣି ପିଇକି ଆସୁଥିବ ଆଉ।
এই ଯେଉଁ ଗ୍ରିଲ୍ଟା ଦେଖାଯାଉଛି ଏଇଟା ଆଗରୁ ଲାଗିନଥିଲା, ଏଇଟା ଏକା ଏବେ ଏବେ ଲାଗିଛି। ଏଇଟା ବହୁତ ଏଇଥିପାଇଁ ଓଡ଼ିଶା ସରକାର 6 କୋଟି କି କେତେ କୋଟି ଦେଇଛି, ସେପଟେ କାମ ଚାଲିଛି। ଏଇ ଯେଉଁ ଗୋଟେ ନୂଆ ପାର୍କ ତିଆରି ହେଉଛି ପୋତଗଡ଼ରେ, ଗୋଟେ ନୂଆ ପାର୍କଟେ ସେପଟ ସାଇଡ଼୍ରେ ତିଆରି ହେଉଛି, ସେଇଟା ମୁଁ ଭିଡ଼ିଓ କରିପାରିନି। ସବୁ ଯେଉଁମାନେ ସବୁ ବୁଲିବା ପାଇଁ ଆସୁଛନ୍ତି ଏଠି ବୁଲୁଛନ୍ତି, ଆଉ ସବୁ ପ୍ରେମିକ ପ୍ରେମିକଙ୍କ ନାଁ ଲେଖି ଦେଉଛନ୍ତି। ତମେ ତ ଆସିବ ବୁଲିକି ଯିବ, ନାଁ ଗୁଡ଼ା କାହିଁ ଲେଖିବ କହୁଛ ମୁଁ ଶୁଣେ। ଆଗରୁ ତ ଲାଇଟ୍ର ସୁବିଧା ନଥିଲା, ସେଥିପାଇଁ ଏତେ ବଡ଼ ବଡ଼ ଝରକା ହେଇଥିଲା, ଲାଇଟ୍ ପୁରା ବଢ଼ିଆ ସେ ପଡ଼ୁଥିବ। ଡିବି ଫିବି ଥିବ ଲଗେଇ ଦେଉଥିବେ, ଅଲଗା ଲାଇଟ୍ ଗୁଡ଼ା ଥିବ ସବୁ ଲଗେଇ ଦେଉଥିବେ। କିନ୍ତୁ ଏଇ ଝରକା ଗୁଡ଼ାକ ବଢ଼ିଆ ଲାଇଟ୍ କରୁଛି, ଏଠି ବଢ଼ିଆ ସୁବିଧା ହେଇଛି, ମାନେ ବଡ଼ ବଡ଼ ଝରକା ହେଇଛି। ଋଷିକୂଲ୍ୟା ନଦୀକୁ ଯିବା ପାଇଁକା ସୁଡ଼ଙ୍ଗ ରହିଛି ଦୁର୍ଗ ମଧ୍ୟରେ। କୁହାଯାଏ ଏଇ ମାର୍ଗ ଦେଇ ରାଣୀ କୁଆଡ଼େ ସ୍ନାନ କରିବା ପାଇଁ ଗାଧୋଇବା ପାଇଁକା ଯାଆନ୍ତି ଋଷିକୂଲ୍ୟା ନଦୀକି। ଏଠି କେମିତି ପାହାଚ ପରିକା ସବୁ, ଏଠି ସବୁ ପାହାଚ ପରିକା ହେଇଛି ଛୋଟ ଛୋଟ। ତାପରେ ଟିକେ ଫାଷ୍ଟରୁ ଟିକେ ନଈକି ଯିବାକୁ ପଡ଼ିବ, ପାହାଚ ଭଳିକା ହେଇଛି। ତାପରେ ବୋଧେ ଯେଉଁମାନେ ଗାଧୋଇବାକୁ ଯାଉଥିବେ ସବୁ ସାଙ୍ଗ ଫାଙ୍ଗ ହେଇକି ଯାଉଥିବେ, ଏଠୁ ତ ଆରାମସେ 2-3 ଜଣ ଲୋକ ବି ଯାଇପାରିବେ ସାଙ୍ଗ ହେଇକି, କଥାବାର୍ତ୍ତା ହେଇକି ଯାଉଥିବେ ଗାଧୋଇବାକୁ। ଆଉ ଅଲଗା ବି ରାଣୀ ଯାଉଥିବେ କ'ଣ ଖାଲି କି, ଅଲଗା ସମୟରେ ଅଲଗା ଲୋକ ବି ଯିବା ଆସିବା କରୁଥିବେ ଆରାମସେ। ବାପରେ ଋଷିକୂଲ୍ୟା ନଦୀ ଏପଟେ ଦୁର୍ଗରୁ ଇଂରେଜମାନେ ଏଇପଟେ ଆରାମସେ ଖସିକି ପଳାଉଥିବେ। କି ଯେଉଁମାନେ ବାହ୍ୟ ଶତ୍ରୁ ଲୋକମାନେ ଯେତେବେଳେ ଆକ୍ରମଣ କରୁଥିବେ ଦୁର୍ଗ ଭିତରେ ଥିବା ଲୋକମାନଙ୍କୁ, ସେମାନେ ଏଇ ସୁଡ଼ଙ୍ଗ ଦେଇକି ଋଷିକୂଲ୍ୟା ନଦୀରେ ବସିକି ଡଙ୍ଗାରେ ବସିକି ସିଧା ସମୁଦ୍ରକୁ ପଳାଉଥିବେ। ଆଉ ଗୋଟେ ସେପଟେ ଗୋଟେ ଜାଗା ଅଛି, ଆଉ ଥରେ ଦେଖେଇବି, ସେଇ ଗୋଟେ ସୁଡ଼ଙ୍ଗ ପୁରା ଅଛି, ସେଇଟା ବି ଋଷିକୂଲ୍ୟା ନଦୀ, କିନ୍ତୁ ସେଇଟା ବନ୍ଦ କରିଦେଇଛନ୍ତି। ଆରାମସେ ବଢ଼ିଆ ସୁଡ଼ଙ୍ଗ, ସେତେବେଳେ ଟାଇମ୍ରେ ଏ ସୁଡ଼ଙ୍ଗ ତିଆରି କରିଥିଲେ। ତା'ମାନେ ଏଇଟା କେତେ ଟିକେ ଟିକେ ଭାଙ୍ଗିଗଲାଣି, କିନ୍ତୁ ସେତେବେଳେ ଆଉ କେତେ ସୁନ୍ଦର ଦେଖାଯାଉଥିବ। ଏବେ ଭାଙ୍ଗିଗଲାଣି। କାନ୍ଥ ଗୁଡ଼ାକ କେମିତି ହେଇଛି, ଖାଲି ଜଉ ଇଟାରେ ତିଆରି ହେଇଛି ଏଗୁଡ଼ାକ, ମାନେ ସିମେଣ୍ଟ ଫିମେଣ୍ଟ ସେତେବେଳେ ଜଉ ଇଟାରେ ତିଆରି, କେତେ ସୁନ୍ଦର। ଏଠି ଋଷିକୂଲ୍ୟା ନଦୀ ବାହାରିବ। ଏଠି ରାଜନଗର ଅଛି, ପୁଣି ରାଣୀହଂସପୁର ଅଛି, ଘୋଡ଼ାସାର ହାତୀଶାଳ ଅଛି। ଏସବୁ ଯେହେତୁ ଅଛି, ଏଇ ଗଡ଼ର ଗଡ଼ ଦେବୀ ତ ନିଶ୍ଚିତ ଥିବେ। ଏଇଟା ହେଉଛି ଗଡ଼ ଦେବୀଙ୍କ ମନ୍ଦିର ଥିଲା ବୋଲି ଶୁଣାଯାଏ। ତାହେଲେ ଗଡ଼ ଦେବୀ ମନ୍ଦିର ଭିତରକୁ ଯିବା। ଏଠି ଅଲଗା ଦୁର୍ଗ ଅପେକ୍ଷା ଏଇ ଦୁର୍ଗରେ ବହୁତ କମ୍ ଲାଇଟ୍, ଏଇଟା ପୁରା ମାନେ ବହୁତ ଅନ୍ଧାର ଏଠି। ଆଉ ଭିତରକୁ ଗଲି ଯେ ଭିତରେ ଖାଲି ଚେମେଣି ଉଡ଼ୁଥିଲା, ମାନେ ବହୁତ ଅନ୍ଧକାର ଏଇ କୋଠରୀଟା। କୁହାଯାଏ ଯେ ଏଇ ଯେଉଁ ଗଡ଼ ଦେବୀ ଥିଲା, ସେ ଗଡ଼ ଦେବୀଙ୍କ ରାଗରେ ଗଞ୍ଜାମ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା, ମହାମାରୀ ରୋଗ ହେଇଯାଇଥିଲା। ତାପରେ ଗଡ଼ ଦେବୀ ଏଇଠି ରହୁଥିଲେ। ଏବେ କୌଣସି ଦେବୀ ଏଠି ପୂଜା ପାଉନାହାନ୍ତି, ଘରଟା ପୁରା ଅନ୍ଧାର ଅଛନ୍ତି। କୁହାଯାଏ ଏଇ ଗଡ଼ ଦେବୀଙ୍କ କୋପରୁ ଗଞ୍ଜାମ ପୁରା ଛାରକାର ହେଇଯାଇଥିଲା। ଇଏ ରାଜାଙ୍କର ନିଶ୍ଚିନ୍ତ ଆରାଧ୍ୟ ଦେବୀ ଥିବେ, ଏଇଠି ରହୁଥିବେ। ପୁରା ଚେମେଣି ଅନ୍ଧାର ବହୁତ ହେଇଛି ଏଠି। ଏ ପୋତଗଡ଼ର ଅଧିଷ୍ଠାତ୍ରୀ ଦେବୀ ଏଇଠି ପୂଜା ପାଉଥିଲେ ବୋଲି କୁହାଯାଏ। ଏଠି ଏବେ କୌଣସି ମୂର୍ତ୍ତି ନାହିଁ, ପୂଜା ପାଉନି, କିନ୍ତୁ ସେତେବେଳେ ପୂଜା ପାଉଥିବାର ଶୁଣାଯାଏ। ଏଇଠି କେତେ ଅପରିଷ୍କାର ହେଇକି ପଡ଼ିଛି, ମ୍ଳାନ ମଳିଚ୍ଛ ହେଇକି ପଡ଼ିଛି। ଖାଲି ଅତୀତ ସବୁ ଏଠି ଦେଖାଯାଉଛି। ଏଠି କେତେ କ'ଣ ହେଉଥିବେ, ଏଠି ଦେବୀ ପୂଜା ପାଉଥିବେ, କେତେ କିଏ ପ୍ରାର୍ଥନା କରୁଥିବେ। ଏଇ ଘରେ କି ଆଉ କ'ଣ ହେଇଥିବ, ଅଲଗା ଶାସନ ଯେଉଁମାନେ କରୁଥିଲେ ସେମାନେ ଏଇ କୋଠରୀରେ କ'ଣ କରୁଥିବେ, ରହୁଥିବେ କି ଶୋଉଥିବେ କି ଖାଉଥିବେ କି ପିଉଥିବେ କି କ'ଣ କରୁଥିବେ। ଏଠି ତ ଖାଲି କୋଠରୀ ଭିତରେ କୋଠରୀ, ଏପଟେ କୋଠରୀ ସେପଟେ କୋଠରୀ, ବାଁ ପଟେ କୋଠରୀ ଡାହାଣ ପଟ କୋଠରୀ, ଯୁଆଡ଼େ ଯିବ ଖାଲି କୋଠରୀ, ସବୁଆଡ଼େ ଖାଲି ଅନ୍ଧକାର, ଖାଲି ସୂର୍ଯ୍ୟ। ଏଠି ତ ରାତିରେ 5ଟାରେ, ହଁ ଏଠି 5ଟାରେ ବନ୍ଦ ହେଇଯାଏ ଏଇଟା। ଏବେ ମୁଁ ଆସିଥିଲି ଏଠି ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ରହିଛି, ନହେଲେ ଏଇଟା 5ଟାରେ ବନ୍ଦ ହେଇଯାଏ। ତ ରାତି ହେଇଗଲା, କିଛି ଲାଇଟ୍ ନାହିଁ ନା, ଏଇଟା ପୁରା ଚାରିପଟ ଅନ୍ଧାର, ଆଉ ରାତିରେ ଏଠି କିଏ ରହିବ। ଏଠି ତ ପୁରା ଅନ୍ଧାର, ସେଥିପାଇଁ ଏଇଟା ଜଲ୍ଦି ବନ୍ଦ। ପୋତଗଡ଼ ଦୁର୍ଗଟା ଏଠି ଭିତରକୁ ଆସିବାକୁ କୌଣସି ଟିକେଟ୍ ଲାଗୁନି। ଆଉ କିଛି ଦିନ ଏଠି ପାର୍କ ଫାର୍କ ତିଆରି ହେଉଛି, ତିଆରି ହେଇସାରିଲା ପରେ ବୋଧେ ଆଉ ଟିକେ ସଜାସଜି ହେଇସାରିଲା ବୋଧେ ଟିକେଟ୍ ଫିକେଟ୍ ଲାଗିବ। ଏବେ କିନ୍ତୁ କୌଣସି ଟିକେଟ୍ ନାହିଁ ଏଠି ଭିତରକୁ ଆସିବା ପାଇଁକା। ଏ ଚାରିପଟେ କେତେ ବଡ଼ ପଡ଼ିଆ ଅଛି ଦେଖନ୍ତୁ। ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀଙ୍କର ମନ୍ଦିର। ଏଇଟା
ଏଇଠି ଋଷିକୂଲ୍ୟା ନଦୀଟା କେତେ ସେଠି ଯେଉଁ ଦୁଇ ମହଲା ବିଶିଷ୍ଟ କୋଠା ଅଛି, ଏକ ମହଲା ବିଶିଷ୍ଟ କୋଠା ଅଛି, ତାପରେ ଛିଡ଼ା ହେଲେ ଋଷିକୂଲ୍ୟା ନଦୀ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଥିବେ ସେମାନେ ଦୂରରେ ରହିକି ଋଷିକୂଲ୍ୟା ନଦୀର ସୌନ୍ଦର୍ଯ୍ୟକୁ କେତେ ବଢ଼ିଆ ସେ ଉପଭୋଗ କରୁଥିବେ। ଏଇଠି ଆଉ ଗୋଟେ କୋଠରୀ, ଏଇଟା କ'ଣ ରାଜନହର କି ନାରାୟଣହର କି ଏଇଟା ଯେଉଁ ବି ଲୋକ ବସବାସ କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି। ଆଉ କବାଟ ଗୁଡ଼ା କେମିତି ନଈ ହେଇକି ଟିକେ ଷ୍ଟାଇଲ୍ ଅଛି। ଯେଉଁ ଇଟାରେ ତିଆରି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ସିମେଣ୍ଟ ବୋଧହୁଏ ଦେଇଥିବେ, ଜଣାପଡ଼ୁଛି। କେତେ ବର୍ଷ ମାନେ ଇଂରେଜମାନେ କେତେ ଦିନରୁ ଛାଡ଼ିକି ଗଲେଣି ଏ କୋଠା। ଇଂରେଜମାନଙ୍କ ପରେ ଏଇ ଘରେ ଆଉ କେହି ରହୁନାହାନ୍ତି। ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ିକି ପଳେଇଲେ, ଓଡ଼ିଶାରୁ ବି ପଳେଇଲେ, ଯେତେ ବର୍ଷ କାଳ ରହୁଥିଲେ, ସେମାନେ ସବୁ ଛାଡ଼ିକି ପଳେଇଲା ବେଳେ ଏଇ ଘର ସେମିତି ଏକା ରହିଯାଇଛି। ଏଇ ଘର ବିଷୟରେ ଐତିହାସିକମାନେ କିଛି ଲେଖୁନାହାନ୍ତି କି ଲେଖିନାହାନ୍ତି କି କିଛି ନାହିଁ ଏ ଘର ବିଷୟରେ। ଏଇଟା ଯଦି ଐତିହାସିକମାନେ ଯଦି ଏଇ କୋଠା ବିଷୟରେ ବା ଏଇ ପୋତଗଡ଼ ଦୁର୍ଗ ବିଷୟରେ କ'ଣ ଖୋଲତାଳ କରିକି ଲେଖନ୍ତେ, ବହୁତ କିଛି ବାହାରନ୍ତା। ଏଠି କ'ଣ ହେଉଥିଲା, କେଉଁମାନେ ରହୁଥିଲେ, ଏଟା ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିଲା କି କ'ଣ ଥିଲା, କି ଏଠି କ'ଣ ହେଉଥିଲା, ସବୁ ଏକା ବାହାରି ପାରନ୍ତା। ଏଇଠି ଗୋଟେ ସୁଡ଼ଙ୍ଗଟା ଅଛି, ଯେଉଁ ସୁଡ଼ଙ୍ଗଟା ବନ୍ଦ କରାଯାଇଛି। ସେ ସୁଡ଼ଙ୍ଗଟା ଋଷିକୂଲ୍ୟା ନଦୀକି ଯାଇଛି କି କେଉଁଠିକି ଯାଇଛି ଜଣା ନାହିଁ, କିନ୍ତୁ ସେ ସୁଡ଼ଙ୍ଗଟା ବନ୍ଦ କରାଯାଇଛି। ଆଉ ଏଠି ଯେଉଁ ଗୋଳା ବାରୁଦ ଘରଟା ଅଛି, ସେ ଗୋଳା ବାରୁଦ ଘର ବି ମାନେ ଯେଉଁଠି ଅସ୍ତ୍ରଶସ୍ତ୍ର ରହେ, ସେଇଟା ବି ସିଲ୍ କରାଯାଇଛି, ସେଇଟା ବି ବନ୍ଦ କରାଯାଇଛି। ରାଜ୍ୟ ସରକାର ସେଇଟା ବନ୍ଦ କରିଦେଇଛନ୍ତି। ଯେତେବେଳେ 5T ସଚିବ ଥିଲେ, ସେତେବେଳେ ଏଇ ଅଞ୍ଚଳର ଲୋକ କହିଲେ କି ପୋତଗଡ଼କୁ ଉଦ୍ଧାର କର, ଏଠି ବହୁତ କିଛି ସ୍ମୃତି ଅଛି, ବହୁତ କିଛି ଐତିହ୍ୟ ଜିନିଷ ଅଛି। ତ 5T ଥିଲା ଟାଇମ୍ରେ ଏଠିକି ଦେଇଥିଲେ ଅନୁଦାନ 6 କୋଟି କି କେତେ ଦେଇଥିଲେ। ତ ସେଥିପାଇଁ ସେପଟେ ପାର୍କ କାମ ଚାଲିଛି। ଆହୁରି ସବୁ କାମ ସରିଗଲେ ସୌନ୍ଦର୍ଯ୍ୟକରଣ ପୁରା ହାଇଫାଇ ହେଇଯିବ। ସେତେବେଳେ ପାହାଚ ବି ତିଆରି କରୁଥିଲେ। ପାହାଚ ଉପରେ ଠିଆ ହେଇକିରି ସବୁ ଚାରିପଟ ସୁନ୍ଦର ସେ ବଢ଼ିଆ ସେ ଦେଖିପାରିବ। ପାହାଚ ଦେଖନ୍ତୁ କେତେ ସୁନ୍ଦର ପାହାଚ ତିଆରି କରିଥିଲେ, କେତେ ବର୍ଷ କାଳର। ଆଜି ସେ ସବୁଆଡ଼େ ଗଛ ପୁରା ଉଠିଯାଇଛି। ଏଇଟା ହେଉଛି ଋଷିକୂଲ୍ୟା ନଦୀ। ସେ ସୁଡ଼ଙ୍ଗ ଦେଇକି ଋଷିକୂଲ୍ୟା ନଦୀକି ଆସିଥିଲି। କେତେ ସୁନ୍ଦର ଦେଖାଯାଉଛି। ଏଇ ଋଷିକୂଲ୍ୟା ନଦୀକି ଆସିକି ସବୁ ସେ ସୁଡ଼ଙ୍ଗ ପୋତଗଡ଼ ଦୁର୍ଗରୁ ଏଇଟା ହେଲା ଋଷିକୂଲ୍ୟା ନଦୀ ମୁହାଣ। ଏଠି ସେ ପୋତଗଡ଼ ଦୁର୍ଗରେ ଗୋଟେ ପିଣ୍ଡି ଟାଇପ୍ର ଅଛି, ଯାହାପରେ ଛିଡ଼ା ହେଇକି ଋଷିକୂଲ୍ୟା ନଦୀ ଚାରିପଟ କୋଠା ବଢ଼ିଆ ସେ ଦେଖି ହେବ। ସେଠିକି ଏବେ ଏଇ ହନୁମାନଙ୍କ ମୂର୍ତ୍ତି ଏବେ କିଏ ରଖିଦେଇଛି। ଏଇ ଦେଖନ୍ତୁ ଚାରିପଟ କେତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଦେଖାଯାଉଛି। ଏଇଠି ରାଣୀ ଅନ୍ତପୁର ଥିଲା। ଏଇଟା ଯେଉଁ ଭାଙ୍ଗି ଯାଇଛି ଦେଖାଯାଉଛି 2 ମହଲା ବିଶିଷ୍ଟ କୋଠା, ଏଇଠି ରାଣୀ ଅନ୍ତପୁର ଥିଲା। ରାଣୀ ଏଇଠି ରହୁଥିଲେ, ସେଇଟା ଭାଙ୍ଗିଗଲାଣି ପୁରା। ଏଇ ଯେଉଁ ରେଡ଼୍ କଲର୍ ଯେଉଁ ମାର୍ବଲ ଟାଇପ୍ର ଏଇ ଟାଇପ୍ର ପଡ଼ିଛି, ସେଇଟା ଏବେକା ତିଆରି ହେଇଛି, ସେଇଟା ପୁରୁଣା ନଥିଲା। ଏଇଟା ରାଣୀ ଅନ୍ତପୁର ଥିଲା। 2 ମହଲା ବିଶିଷ୍ଟ କୋଠା ସବୁ ଭାଙ୍ଗି ଯାଇଛି। ସେ ଦୂରରେ ସବୁ ଦେଖନ୍ତୁ କେତେ ଥିଲା। ଏ ପଥର ଗୁଡ଼ାକ ଏବେ ପଡ଼ିଛି, ଏଗୁଡ଼ାକ ପୁରୁଣାରୁ ନଥିଲା। ଏଠି ପରେ ଏକା ପଡ଼ିଛି। ଏଠି ମୁହାଣଟା, ଏଇ ମୁହାଣ ଜଷ୍ଟ ପଛ ଆଡ଼ିକି ଯେଉଁ ପଟେ ମୁଁ ଛିଡ଼ା ହେଇଛି ସେଇପଟେ ସୁଡ଼ଙ୍ଗ ଅଛି। ସେଇ ସୁଡ଼ଙ୍ଗରୁ ଏଇ ଋଷିକୂଲ୍ୟା ନଦୀକି ପଳେଇ ଆସନ୍ତି। ଏଇପଟେ ସବୁ ବାଣିଜ୍ୟ କାରବାର କରନ୍ତି। ଏଇପଟେ ଶତ୍ରୁ ଆକ୍ରମଣ କଲେ ଏଇ ନଦୀ ପଟେ ଖସିକି ପଳାନ୍ତି। ଏଇ ନଦୀରେ ତାଙ୍କର ସବୁ କିଛି ଏଇ ନଦୀ ଉପରେ ହିଁ ନିର୍ଭର କରୁଥିଲା। ଦେଖ ସେଇ ନଦୀରୁ ଆସିକି ମୁଁ ଏଇ ପାହାଚ ପଟେ ଚଢ଼ିକି ଏଇପଟେ ଗଲି। ଏଠି ରାଣୀ ଅନ୍ତପୁର। ତଳେ ବି ଗୋଟେ ଛୋଟ କୋଠାଟେ ଅଛି। ଏ କୋଠାରେ କିଛି ନାହିଁ, ସେଇ ଘର ଟାଇପ୍ର ଛୋଟିଆଟେ ଅଛି। ଏମିତି ଚାରିପଟେ ଏଇଠି ଛିଡ଼ା ହେଇକି ଆରାମସେ ଖେଳିପାରିବ, ବୁଲିପାରିବ। ଏଇଟା ଖେଳିବାକୁ ବଢ଼ିଆ ଜାଗାଟା ଅଛି। ଏଇ ଯେଉଁ କୋଠାଟା ଉପରେ ଛିଡ଼ା ହେଇକି ନଈ ଦେଖିପାରିବ, ବଢ଼ିଆ ଲାଗୁଛି। ଏଇଟା ଚାରିପଟେ ଯେଉଁ ଖାଲି ସ୍ଥାନ ଅଛି, ସେଠି ବି ବହୁତ କିଛି ହେଉଥିବ। ଏଇଠି ଦେଖନ୍ତୁ ରାଣୀ ଅନ୍ତପୁର ଏଇଟା ଥିଲା। ଗଛ ଲତା ପୁରା ହେଇଯାଇଛି, ଘରେ ପୁରା ଗଛ ଲତା ହେଇଯାଇଛି। ଏଇ କାନ୍ଥରେ ଯେଉଁ ଗଛ ଗୁଡ଼ାକ ଉଠିଯାଇଛି, ଏଇ କାନ୍ଥର ଗଛ ଗୁଡ଼ା ଦେଖିଲେ ମୋତେ ରାଧାନାଥଙ୍କ ଦରବାରେ କାବ୍ୟ ମନେ ପଡ଼ୁଛି। ସେ ତ କହିଥିଲେ ଏଇ
ସମସ୍ତେ ମାଟିରୁ ଆସିଛନ୍ତି, ମାଟିରେ ମିଶିବ। କେତେ ଏଇ ଘରେ କେତେ ଠାଟ ବାଟ ନାଟ, କେତେ ଚହଟ ଚିକଣ, କେତେ ଗର୍ବ ଅହଙ୍କାର, କେତେ ରାଜା, କେତେ ଫରାସୀ, କେତେ ମୁସଲିମ, କେତେ ରାଜା, କେତେ ନାତି ଅଣନାତି, କେତେ କିଏ ରହିକି କେତେ ମଉଜ ମଜଲିସ୍ ହେଇଥିବ, କେତେ ମଉଜ ହୋଇଥିବ, କେତେ ଘଟଣା ଘଟିଥିବ। କି ଭଲ କରିଥିବେ, କିଏ ମନ୍ଦ କରିଥିବେ, କିଏ ଶୋଷଣ କରିଥିବେ, କି ଭଲ କାମ କରିଥିବେ, ସବୁ ଆଜି ମଳିନ ମ୍ଳାନ ହୋଇ ପଡ଼ିଛି। ସେମିତି ଏକା ପୋତଗଡ଼ ଦୁର୍ଗ ସେମିତି ମ୍ଳାନ ହୋଇକି ପଡ଼ିଛି। କାନ୍ଥରେ ସବୁ ହେଇଗଲେଣି ଗଛ ଲତା ହେଇଗଲେଣି। ସବୁ ନରକଙ୍କାଳ ପରି ଧୀରେ ଧୀରେ ମାଟିରେ ମିଶିଯିବ ଯଦି ଏହାର ଉଦ୍ଧାର ନ କରାଯିବ। ଏଇ ଦୁର୍ଗର ଖାଲି ସ୍ମୃତି ଆଉ ସ୍ମୃତି ହିଁ ରହିଯିବ ଏଇ ଦୁର୍ଗର। ଏଇ ଯେଉଁ ଦୁର୍ଗଟାର କୋଠା, ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ଏଠି ବିରାଟ ପାଚେରୀ ତିଆରି ହେଇଛି। ଏତେ ବଡ଼ ପାଚେରୀ ତିଆରି ହେଇଛି କି ସେ ପାଚେରୀକି ସହଜରେ ଭାଙ୍ଗି ହେବନି। କେତେ ବର୍ଷ ପୁରୁଣା କାଳର ପାଚେରୀ, କିନ୍ତୁ ଏ ପାଚେରୀ ଏତେ ବଡ଼, ଏତେ ଷ୍ଟ୍ରଙ୍ଗ ଅଛି ଆଜି ପର୍ଯ୍ୟନ୍ତ। ଏ ପାଚେରୀ ଚାରିପଟେ ଲାଗିକି ଗଡ଼ ଖାଇ ତିଆରି ହେଉଛି। ମାନେ ମଝିରେ ଏଇଠି ଦେଖନ୍ତୁ ପାଣି ଅଛି, ଆଉ ମଝିରେ ଏଇଠି ପୋଲଟା ଅଛି। ପାଣିରେ କେଉଁଠି ଆଗରୁ କୁମ୍ଭୀର ଛଡ଼ା ଯାଉଥିଲା। କୁମ୍ଭୀର ଯେଉଁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଥିଲେ, କୁମ୍ଭୀରମାନେ ରହୁଥିଲେ, ସେମାନେ ପାଚେରୀ ଦେଇକି ଆଉ ପ୍ରବେଶ କରିପାରୁନଥିଲେ। ମାନେ ରାଜଦୁର୍ଗ ଭିତରେ, ଏଇ ଯେଉଁ ପୋତଗଡ଼ ଭିତରେ ଆଉ ପ୍ରବେଶ କରିପାରୁନଥିଲେ। କେତେ ବଡ଼ ପାଚେରୀ ଦେଖନ୍ତୁ। ଏଇଟା ମୁଖ୍ୟ ଦ୍ୱାର ପାଚେରୀ ରହିଲା ଏଠି ପୋତଗଡ଼ ଦୁର୍ଗ ବିଷୟରେ କିଛି ସମ୍ୟକ ସୂଚନା ରଖାହେଇଛି ସେଇ ବୋର୍ଡ଼ରେ। ସମସ୍ତେ ତ କାଳର ଅଧୀନ। ଯେମିତି ଅମାବାସ୍ୟା ରାତିରେ ଯେମିତି ଜହ୍ନ ନଥିଲା ବେଳେ ରାତିଟା ପୁରା ଅନ୍ଧାକାର ଦେଖାଯାଏ, ସେମିତି ପୋତଗଡ଼ ଦୁର୍ଗର ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ମ୍ଳାନ ହେଇକି ପଡ଼ିଛି, ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଖାଲି ଯେମିତି ସେଥିପାଇଁକା ଯେଉଁ କବି ଲେଖିନାହାନ୍ତି କି, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜେ ଅଭିନୟ ସାରି ବାହୁଡ଼ିବେ କାଳବରେ। ସେମିତି କେତେ କିଏ ଥିଲେ ସେଇ ଜାଗାରେ, ସବୁ ନିଜ ନିଜ ଅଭିନୟ ସାରି ସେ ପୋତଗଡ଼ ଦୁର୍ଗରେ ଯିଏ ଯାହା ବାଟରେ ପଳେଇଲେ। ସେ ଦୁର୍ଗ ସେମିତି ପଡ଼ିଛି। ଏଇ ପୋତଗଡ଼ର ଡାହାଣ ପାଖକୁ ଗଳିକି ଗଲେ ଗୋଟେ ବଡ଼ କବରଖାନାଟା ଅଛି। ସେଇଟା ଗ୍ରିଲରେ ତାଲା ପଡ଼ିଛି, ଯେଉଁଠିକି 200 ଉପରେ କେବଳ ଇଂରେଜମାନଙ୍କୁ କବର ଦିଆଯାଇଛି। ମାନେ ଇଂରେଜମାନେ ଯେତେବେଳେ ଏଠି ଶାସନ କରୁଥିଲେ, ସେଇ ଟାଇମ୍ରେ ତାଙ୍କର ଯେଉଁ ଲୋକମାନେ, ଇଂରେଜମାନଙ୍କର ଯେଉଁ ଲୋକମାନେ ଦେହତ୍ୟାଗ କରିଥିଲେ, ସେମାନେ ସେଇ ଜାଗାରେ ସେମାନଙ୍କୁ କବର ଦେଇଛନ୍ତି। ସେଇଠିକି ପୁରା ଗେଟ୍ ଫେଟ୍ ତାଲା ଯାଇଛି, ପୁରା ଅନ୍ଧକାର। ସେଇ ଜାଗାକୁ କେବଳ ଦିନରେ ହିଁ କେବଳ ଯାଇହେବ। ଡିସେମ୍ବର ମାସ 28 ତାରିଖ 2024 ମସିହାରେ ପୋତଗଡ଼ ଦୁର୍ଗ, ଗଞ୍ଜାମର ଏ ଐତିହାସିକ ପୋତଗଡ଼ ଦୁର୍ଗ ଆମେ ଭ୍ରମଣ କଲୁ। ଏଠି ତ ସୁଗନ୍ଧ ନଥିଲା କିନ୍ତୁ ସ୍ମୃତି ରହିଥିଲା, ସୌନ୍ଦର୍ଯ୍ୟ ନଥିଲା କିନ୍ତୁ ଶିହରଣ ରହିଥିଲା, ଅତୀତର ଆତ୍ମା ରହିଥିଲା। ସବୁ ଭାଙ୍ଗି ଭାଙ୍ଗି ମ୍ଳାନ ପଡ଼ିଯାଇଥିଲା, କିନ୍ତୁ ବହୁତ ଆନନ୍ଦ ଦେଇଥିଲା ଏ ପୋତଗଡ଼ ଦୁର୍ଗ। ସ୍ମୃତି